ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଅଛନ୍ତୁ। ଆଜି ଏକ ନୂଆ ଭିଡ଼ିଓ ନେଇକି ଆସୁଛି ମୁଢ଼ି ମସଲା ଉପରେ। ମୁଢ଼ି ମସଲା କହିଲେ ଆପଣ ତ ଜାଣିସାରିବେଣି ଆମର ଅନୁଗୁଳ ଫେମସ୍ ମୁଢ଼ି ମସଲା କେଉଁଠି ମିଳେ। ଆପଣ ତ ଅଧିକାଂଶ ଲୋକ ବି ଖାଇଥିବେ କୁମଳା ଫଳା ମୁଢ଼ି ମସଲା। ପିଣ୍ଟୁ, ତୁ ବି ଖାଇଛୁ ଖାଇନୁ? ସମସ୍ତେ ଅଧିକାଂଶ ଲୋକ ଜାଣିଥିବେ ଆମର ଫେମସ୍ କହିଲେ କୁମଳା ଫଳା ମୁଢ଼ି ମସଲା। ଚାଲନ୍ତୁ ଆଜି ମୁଢ଼ି ମସଲା ଉପରେ ଗୋଟେ ଭିଡ଼ିଓ ବନେଇବା। ଚାଲନ୍ତୁ କମାଫାନ ଛକରେ ପହଞ୍ଚି ଯାଇଛୁ, ଯେଉଁଟାକି ମିଶ୍ରପଡ଼ା ଛକ କହୁଛନ୍ତି। ଏଇଟା ବି ଚାରି ଛକ କହୁଛନ୍ତି ଆମର। ସେଇଠି ସାମ୍ନାରେ ଅଛି ଆମର ହନୁମାନ ମନ୍ଦିର। ଦେଖନ୍ତୁ ଗୋଟେ ଭିଡ଼ ରହୁଛି ମୁଢ଼ି ମସଲା ପାଇଁ, ସେଥିପାଇଁ ତ ଆମର ଅନୁଗୁଳ ଫେମସ୍ ମୁଢ଼ି ମସଲା। ଭାଇ ପୁଡ଼ି ଏଇଟା କେତେ ଚଣଉଛ? ମୋତେ ଗୋଟେ ଦେବ, ସାଧା ଦେବ, ବେଶୀ ରାଗ ଦେବନି। କେତେ ସମୟରେ ଦୋକାନ ଖୋଲୁଛ? କେତେବେଳେ ବନ୍ଦ କରୁଛ? ଆମ ଅନୁଗୁଳରେ ତ ସବୁଆଡ଼େ ମୁଢ଼ି ମସଲା ଅଛି। ତୁମ କମଳା ଫଳା ମୁଢ଼ି ମସଲା କହିଲେ କମଳା ଫେମସ୍ ଅଛି କ'ଣ କିଛି ଅଧିକା? ଗୋଟେ ଡବାରେ କେତେ ଜଣଙ୍କ ଧରିବ? ଭାଇ କେତେ ବର୍ଷ ହେଲା ବେପାର କଲେଣି ଆପଣ? 70 ବର୍ଷ ହେଲାଣି? ମାନେ ଦୁଇଟା ଯୁଗ ହେଇଯିବ। ହଁ ପାର୍ସଲ ଦିଅ ମୋତେ। କଳଫା ତ ଫେମସ୍ ଆଉ ମୁଢ଼ି ମସଲା ପାଇଁ ଆଉ ବିଶ୍ୱ କଥା ସାର୍, ଆମ ଅନୁଗୁଳ ଲୋକ ଜାଣିଛନ୍ତି। ଭାଇ ତମେ କିଛି କୁହ, କ୍ୱାଲିଟି ହେଲା ନମ୍ବର ୱାନ୍ ମୁଢ଼ି ମସଲାର କ୍ୱାଲିଟି ହେଲା ନମ୍ବର ୱାନ୍ ହେଲା। 10 ଟଙ୍କାରେ କାଳେ ପେଟେ 50 ଟଙ୍କାଟି କିଣି ହେବନି ଦଶ ଟଙ୍କା ହଁ ନିଶ୍ଚୟ 50 ଟଙ୍କା 10 ଟଙ୍କା ତ ଖାଲି ପେଟେ ହେଇଯିବ ଆଉ। ଭାଇ ମୁଢ଼ି ମସଲା କେମିତି ଲାଗୁଛି? ଭଲ ଲାଗୁଛି। ତମେ ତ ସବୁଠି ମୁଢ଼ି ମସଲା ଖାଇଥିବ, କୁମଳା ଫଳା ମୁଢ଼ି ମସଲା କମେ ପସନ୍ଦ କର? ଭଲ ଲାଗେ ତାଙ୍କୁ ଖାଇବାଟା ଟିକେ ମସଲାଟା ଆଉ ଖାଇବା ବି ଭଲ, ଖାଇବାକୁ ହେଲେ ମିନିମମ୍ 15 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ ହେଲା। 15 ମିନିଟ୍ 15 ମିନିଟ୍ କ'ଣ
ସମସ୍ତେ କହିଲେ ଆମର କମଳା ଫାର୍ମ ମସଲା ଫେମସ୍ ଅଛି, ଏମିତି ଅନୁଗୁଳ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୂଆ ନୂଆ ଫେମସ୍ ଫୁଡ଼୍ ଉପରେ ଜାଣିବା ପାଇଁ ହେଲେ ଲାଇକ୍ ଶେୟାର୍ କମେଣ୍ଟ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ।